ଟିଭିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଫେବୃଆରୀ 9 ତାରିଖ 2021 ମସିହା ମଙ୍ଗଳବାର, ମାଘ ମାସ, କୃଷ୍ଣ ପକ୍ଷ, ସୌର ମାସ, ମକର 27 ଦିନ, ସୂର୍ଯ୍ୟୋଦୟ ପ୍ରାତଃ 6:23, ସୂର୍ଯ୍ୟାସ୍ତ ସନ୍ଧ୍ୟା 5:39, ତୁଳା ଓ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର, ମକର ରାଶିର ଘାତ ବାର, ତ୍ରୟୋଦଶୀର ଏକନିଷ୍ଠ ଓ ପାର୍ବଣ ଶ୍ରାଦ୍ଧ, ଅଧିକ ବାଇଗଣ ଓ ବିରି ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ଫଳାଫଳ ଦେଖିବା, ଯାହା ଆଜି ଆପଣଙ୍କ ଜୀବନରେ ଘଟିପାରେ। ଜ୍ୟୋତିର୍ବିତ ଓ ବାସ୍ତୁ ପରାମର୍ଶଦାତା ଡାକ୍ତର ବାୟୁନନ୍ଦନ ମିଶ୍ରଙ୍କ ଗଣନା ଅନୁସାରେ। ତେବେ ପ୍ରଥମେ ଆସନ୍ତୁ ମେଷ ରାଶିର ଫଳାଫଳ ଦେଖିବା। ଆଶାବାଦୀ ହୋଇପାରନ୍ତି, ଆପଣଙ୍କ ଉପରେ ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧା ବୃଦ୍ଧି ହେବ, କଳ୍ପନା ବିଳାସୀ ହୋଇପାରନ୍ତି, ବିଭିନ୍ନ ଦିଗରୁ ଧନାଗମ ହେବ, ପାରିବାରିକ ସୁଖ ମିଳିବ, ଆୟ ମଧ୍ୟ ବୃଦ୍ଧି ହେବ। ବୃଷ ରାଶିର ଫଳାଫଳ ଏବେ ଆସନ୍ତୁ ଦେଖିବା। କାର୍ଯ୍ୟ ହାସଲ କରିବେ ମାତ୍ର ବିଳମ୍ବରେ, ଉଚ୍ଚ ଆଶା ଫଳବତୀ ହେବ, ଉତ୍ତମ ପରାମର୍ଶ ମିଳିବ, ଧର୍ମ ଧାରଣାରେ ବ୍ରତୀ ହେବେ, ମନସ୍କାମନା ପୂର୍ଣ୍ଣ ହେବ, ସତ୍ସଙ୍ଗୀ ହେବେ, ଅର୍ଥ ମିଳିବ, ସଂଗଠକ ମଧ୍ୟ ହେବେ। ମିଥୁନ ରାଶିର ଫଳାଫଳ ଏବେ ଆସନ୍ତୁ ଦେଖିବା। ରୋଜଗାର ବୃଦ୍ଧି ହୋଇପାରେ, ଧୈର୍ଯ୍ୟ ଧରିପାରିଲେ ସୁଫଳ ମିଳିବ, ଅଧିକ ଦାୟିତ୍ୱ ବହନ କରିପାରନ୍ତି, କାର୍ଯ୍ୟରେ ବାଧା ଉପୁଜିପାରେ, ବ୍ୟୟ ବୃଦ୍ଧିର ସୂଚନା ମିଳୁଛି, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ। ଏବେ ଆସନ୍ତୁ କର୍କଟ ରାଶିର ଫଳାଫଳ ଦେଖିବା। ଜମିଜମା ବାବଦ ବିବାଦ ବୃଦ୍ଧି ହୋଇପାରେ, ମାତ୍ର ଅବଶେଷରେ ବିଜୟୀ ହେବେ, ସୁଖ ସମ୍ମାନ ଲାଭ କରିପାରନ୍ତି, କୌଶଳରେ କାର୍ଯ୍ୟ ହାସଲ କରିବେ, ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ, ପ୍ରୀତି ଲାଭ ହେବ। ସିଂହ ରାଶିର ଫଳାଫଳ ଏବେ ଆସନ୍ତୁ ଦେଖିବା। କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ, ଧର୍ମ କର୍ମ ସମ୍ପାଦନ କରିପାରନ୍ତି, କର୍ମକୁଶଳତା ପ୍ରକାଶ ପାଇବ, କର୍ମକ୍ଷେତ୍ରରେ ବିଜୟୀ ହେବେ, ସାମାଜିକ କ୍ଷେତ୍ରରେ କିଛିଟା ଉନ୍ନତି ସାଧନ ହୋଇପାରେ, ଦେବଦର୍ଶନର ଯୋଗ ମଧ୍ୟ ରହିଛି। କନ୍ୟା ରାଶିର ଫଳାଫଳ ଏବେ ଆସନ୍ତୁ ଦେଖିବା। ଯୋଗାଯୋଗରେ ପ୍ରଗତି ଘଟିବ, କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ, ଯାତ୍ରା ସମୟରେ ସତର୍କରେ ଚଳିବାକୁ ପଡ଼ିବ, ବିଭାଗୀୟ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି, ବହୁବିଧ ଧନ ଓ ଉତ୍ତମ ଗୁଣର ଆଧାର ହେବେ। ତୁଳା ରାଶିର ଫଳାଫଳ ଏବେ ଆସନ୍ତୁ ଦେଖିବା। କାର୍ଯ୍ୟରେ ଅବହେଳା କଲେ ଧନ କ୍ଷୟ ହେବାର ସମ୍ଭାବନା ଅଛି, ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି, ଖର୍ଚ୍ଚ ପରିମାଣ ବୃଦ୍ଧି ପାଇବ, ମିଥ୍ୟା ଅଭିଯୋଗ ପାଇଁ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି, ସ୍ୱାଭିମାନୀ ମଧ୍ୟ ହେବେ। ବିଛା ରାଶିର ଫଳାଫଳ ଏବେ ଆସନ୍ତୁ ଦେଖିବା। ବନ୍ଧୁଙ୍କ ସାହାଯ୍ୟ ପାଇ ଉତ୍ଫୁଲ୍ଲିତ ହୋଇପାରନ୍ତି, ଯଶସ୍ୱୀ ହେବେ, ଭାଗ୍ୟବାନ ହେବେ, ବିନୀତ ସ୍ୱଭାବର ହୋଇପାରନ୍ତି, କର୍ମକ୍ଷେତ୍ରରେ ପ୍ରଭାବ ବିସ୍ତାର କରିବେ, ଶତ୍ରୁ ବିନାଶ କରିବାରେ ସକ୍ଷମ ହେବେ। ଏବେ ଆସନ୍ତୁ ଧନୁରାଶିର ଫଳାଫଳ ଦେଖିବା। ଦୃଢ଼ ମନୋବଳ ନେଇ କାର୍ଯ୍ୟ ସମ୍ପାଦନ କରିବେ, ଦୀର୍ଘ ଦିନର ଆଶା ପୂର୍ଣ୍ଣ ହେବ, ଠାକୁରଙ୍କୁ ଦର୍ଶନ କରିବାରେ ସୁଯୋଗ ଅଛି, ବସ୍ତ୍ରଭୂଷଣ ଲାଭ ହେବ, କର୍ମ ତତ୍ପରତା ପ୍ରକାଶ ପାଇବ, ବ୍ୟବସାୟ ଲାଭଜନକ ହେବ। ମକର ରାଶିର ଫଳାଫଳ ଏବେ ଆସନ୍ତୁ ଦେଖିବା। ସଫଳତାରେ ନିକଟବର୍ତ୍ତୀ ହେବେ, ପରଚର୍ଚ୍ଚା ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ, ଭ୍ରମଣ ଯୋଗ ଅଛି, ମାନ୍ୟତା ପ୍ରାପ୍ତ ହୋଇପାରନ୍ତି, ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ, ସର୍ବାଙ୍ଗୀନ ଉନ୍ନତି ନେଇ ବଦ୍ଧପରିକର ହୋଇପାରନ୍ତି। ଏବେ ଆସନ୍ତୁ କୁମ୍ଭ ରାଶିର ଫଳାଫଳ ଦେଖିବା। କେତେକ କ୍ଷେତ୍ରରେ ନୀରବ ଦ୍ରଷ୍ଟା ସାଜିପାରନ୍ତି, ଭୟ ଓ ଆଶଙ୍କା ଲାଗି ରହିଥିଲେ ବି ବହୁ ଶୁଭ ଫଳ ଆଶା କରାଯାଏ, ଫଳ ଲୋକଙ୍କୁ ଚିହ୍ନଟ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି, ଉଦାର ଓ ଦାନଶୀଳ ହେବେ। ଏବେ ଆସନ୍ତୁ ମୀନ ରାଶିର ଫଳାଫଳ ଦେଖିବା। ଏପରି କାର୍ଯ୍ୟ ନ କରନ୍ତୁ ଯେଉଁଥିରେ କି ନିଜ ସୁନାମର ଆଞ୍ଚ ଆସିବ, ଭବିଷ୍ୟତ ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ, ସୁସ୍ଥ ଓ ନିରାମୟ ରହିବେ, ମାନସିକ ସ୍ତରରେ ଶାନ୍ତିର ବାତାବରଣ ସୃଷ୍ଟି ହେବ, ପଦୋନ୍ନତି ମିଳିପାରେ। ଦର୍ଶକ ବନ୍ଧୁ,
ଆଜି ତ ଆପଣମାନେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ଫଳାଫଳ ଦେଖିଲେ। ଆଜି ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।